ଚାଲନ୍ତୁ ଆଜି ଶୁଣିବା ଗୋଟେ ସତ ଭୂତ ଘଟଣା। ପୁରୀର ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ତାଙ୍କର ଦୁଇ ପରିବାର ବହୁତ ହସ ଖୁସିରେ ଚଳୁଥାଏ। ଦୁଇ ଭାଇଙ୍କୁ ଟିକେ ବୟସ ହୋଇଯାଇଥାଏ। ତାଙ୍କ ପିଲାମାନେ କାମ କରି ଘର ଚଳାଉଥାନ୍ତି। ଦିନେ ସନ୍ଧ୍ୟାରେ ଦୁଇ ଭାଇ ବସିଥିଲେ। ବଡ଼ ଭାଇ ସାନ ଭାଇକୁ କହିଲେ, ଆରେ ପଞ୍ଚୁ, ପିଲାବେଳର ସେ ମାଛ ଧରା କଥା ବହୁତ ମନେ ପଡ଼ୁଛି। ଚାଲୁନୁ କାଲି ଭୋର 5ଟାରୁ ଟିକେ ମୁହାଣରୁ ମାଛ ଧରିବାକୁ ଯିବା। ସାନ ଭାଇ କହିଲେ, ହଉ ଭାଇ ଯିବା। ତାପରେ ଦୁଇ ଭାଇ ଯାଇ ଖାଇ ପିଇ ଶୋଇପଡ଼ିଲେ। ତାଙ୍କ ଦୁଇ ଭାଇଙ୍କ କଥା ତାଙ୍କ ଘର ପାଖରେ ଗଛରେ ଥିବା ଗୋଟେ ଭୂତ ଶୁଣିଥିଲା। ଯେମିତି ରାତି 12:30 ହେଇଛି, ସେ ଆସି ବଡ଼ ଭାଇକୁ ଡାକିଲା, ଭାଇ ଭାଇ, ରାତି ପାହି ଆସିଲାଣି, ଆସୁନ ମାଛ ଧରିବା ପାଇଁ ଯିବା। ସେଇଠୁ ବଡ଼ ଭାଇ ଉଠି କବାଟ ଖୋଲି ହାତରେ ପାଣି ବୁହା ସିଣା ଧରି ବାହାରିଗଲେ। ବାଟରେ କହୁଥାନ୍ତି, ଆରେ ପଞ୍ଚୁ, ତୁ ସମୟ ଠିକରେ ଦେଖିଥିଲୁ ତ? ସେ କହୁଥାଏ, ହୁଁ। ତାପରେ ସେ ଦୁଇ ଜଣ ମୁହାଣରେ ପହଞ୍ଚିଗଲେ ଆଉ ପାଣି ବୋହିବାକୁ ଲାଗିଲେ। ବଡ଼ ଭାଇ ପାଣି ବୋହିକି ହାଲିଆ ହୋଇ କହିଲେ, ଆରେ ପଞ୍ଚୁ, ପାଣି କ'ଣ ଜମା ସରୁନି? ସେ ଭୂତ କହୁଥାଏ, ବଡ଼ ଭାଇ ତାର ସବୁ କଥାରେ ଖାଲି ହୁଁ ଶୁଣି ନିଜେ ଅନୁଭବ କରିପାରିଲେ ଇଏ କୋଉ ଗୋଟେ ଆତ୍ମା, ଇଏ ତାଙ୍କ ସାନ ଭାଇ ପଞ୍ଚୁ ନୁହେଁ। ତାପରେ ବଡ଼ ଭାଇ କହିଲେ, ପଞ୍ଚୁ, ଚାଲୁନୁ ଟିକେ ବସିଯିବା, ବହୁତ ହାଲିଆ ଲାଗୁଛି, ଆଉ ତାପରେ ପାଣି ବୋହିବା। ଭୂତଟି କହିଲା, ତାପରେ ବଡ଼ ଭାଇ ପଛକୁ ପଛ ଘୁଞ୍ଚି ଗାଁ ମୁଣ୍ଡରେ ଥିବା ମନ୍ଦିର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେପଟେ ଭୂତ ତାଙ୍କୁ ଦେଖି ତାଙ୍କ ପଛରେ ଚାଲିବାକୁ ଲାଗିଲା। ଏପଟେ ସାନ ଭାଇ ପଞ୍ଚୁ ଯେତେବେଳେ ଭାଇକୁ ଡାକିବାକୁ ଗଲେ, ତାଙ୍କ ଭାଉଜ କହିଲେ, ତମେ ତ କେତେବେଳୁ ଭାଇଙ୍କୁ ଡାକିକି ନେଇ ସାରିଛ। ତାପରେ ଘର ଲୋକ ଡକାଡକି ହୋଇ ଗାଁର କିଛି ଲୋକ ମୁହାଣ ପାଖକୁ ଦୌଡ଼ିଲେ। ସେତେବେଳକୁ ବଡ଼ ଭାଇ ଗାଁ ମନ୍ଦିର ଆଡ଼କୁ ଦୌଡ଼ି ଦୌଡ଼ି ମନ୍ଦିର ପାଖାପାଖି ହେଇସାରିଥାନ୍ତି। ସେପଟେ ଭୂତ ବି ତାଙ୍କ ପଛରେ ଚାଲୁଥାଏ। ଯେତେବେଳେ ଭୂତ ଏତେ ସାରା ଲୋକଙ୍କୁ ଦେଖିଲା ଆଉ ବଡ଼ ଭାଇ ମନ୍ଦିର ପାଖକୁ ଯାଇସାରିଥିଲେ ଦେଖିଲା, ସେତେବେଳେ ଭୂତ କୁଆଡ଼େ ଅଦୃଶ୍ୟ ହୋଇ କହିଲା, ତୋର ବେଳା ଭଲ, ତୁ ବଞ୍ଚିଗଲୁ, ନହେଲେ ଆଜି ମୁଁ ତତେ ମୋ ସାଙ୍ଗରେ ନେଇକି ଯାଇଥାନ୍ତି। ସେଥିପାଇଁ ଆମ ଗାଁରେ ସମସ୍ତେ କୁହନ୍ତି, ରାତିରେ କୁଆଡ଼େ ଯିବା କଥା ବାହାରେ କଥା ହୁଅନି, ନହେଲେ ଭୂତ ଆସି ଡାକି ନେଇଯିବ। କ'ଣ ସାଙ୍ଗମାନେ, ଆପଣଙ୍କ ଗାଁରେ ବି ଏମିତି କୁହନ୍ତି କି? ଯଦି କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଏମିତି ସତ ଭୂତ ଘଟଣା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆହୁରି କେତେ ନୂଆ ନୂଆ ଷ୍ଟୋରି ଆପଣମାନଙ୍କୁ ଶୁଣାଇବି। ରହିଲି, ଧନ୍ୟବାଦ।